ହାଇ ସାଙ୍ଗମାନେ, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ସରି, ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ନାହିଁ, ଥଣ୍ଡା ଟିକେ ହେଇଛି, ଥଣ୍ଡା ଟିକେ ଟିକେ ଛାଡ଼ିଲାଣି। ଆଉ ବମି ଏଠି ବସିଛନ୍ତି। ଆଜି ହେଉଛି ସୁଦଶା ବ୍ରତ, ଆଜି ହେଉଛି ସୁଦଶା ବ୍ରତ। ତ ବ୍ରତ ଅଲରେଡ଼ି ହେଇସାରିଛି, ଆମର ପୂଜା ହେଇସାରିଛି, ମନ୍ଦିର ପୂଜା ହେଲା, ଆଉ ଘରେ ବି ପୂଜା ହେଇଛି। ଆଉ ମମି ଏଠି ବସିଛନ୍ତି, ପଡ଼ୁନି ତ ସେଥିଯୋଗୁଁ ମାନେ କିଛି ପିଠାପଣା ହଉନି, ନୂଆ ମାନେ କରିବେନି, ଆଉ ଦେଖନ୍ତୁ ବାଳୁଙ୍ଗାକୁ ତ ସାଙ୍ଗମାନେ, ଆଜି ସୁଦଶା ବ୍ରତରେ ଆଜି ଆମର ଘରେ ହେଇଛି। କଣ ହେଇଛି ମମ୍ମୀ? ସେଇଟା ଖେଚୁଡ଼ି ଖାଆନ୍ତିନି, ପିଠାପଣା ବି କଲୁନି, ଭଲ ପଡ଼ୁନି, ଇଚ୍ଛା ବି ହେଲାନି। ଆଉ ପୂର୍ଣ୍ଣମୀ ଦିନ ତ ପୁଣି ଗ୍ରହଣ ଲାଗୁଛି, ଖେଚୁଡ଼ି ଡାଲମା, ଖେଚୁଡ଼ି ଡାଲମା, ବିନ୍ସ ଆଳୁ ଭଜା, ଶାଗ ଭଜା, ଆଉ କଣ ମୂଳା, ମୂଳା ଭଜା ହେଇଛି। ଯେଉଁ ପିଲାମାନେ ବାହା ହେଇଥିବେ ସବୁ ଇଏ କରିଥିବେ, ସେମାନେ ବି ବ୍ରତ କରୁଥିବେ, କିନ୍ତୁ ଯେଉଁମାନେ ନୂଆ କରିନାହାନ୍ତି ସେମାନେ କରିବେନି। କଚି କାଚି ଖାଲି ପଡ଼େ ନା। ତ ସାଙ୍ଗମାନେ, କାଲି ତ ଦେଖିଥିବେ, କାଲି ଭିଡ଼ିଓରେ ମମି ଯାଇଥିଲେ ମେଡ଼ିକାଲ, ଆଉ ଗୋଟେ ମାସ ପରେ ପୁଣି କାଲି ଯାଇଥିଲେ ଟେଷ୍ଟ କଲେ, ପଡ଼ିଯିବୁ ଧନ, ଆଉ ମେଡ଼ିସିନ ବି ଆଣିଛନ୍ତି, ଗୋଟେ ମାସ ବି ଆଣିଛି, ପୁଣି ଏଡ଼େ ଏଡ଼େ ମେଡ଼ିସିନ, ଗୋଟେ ଗୋଟେ ଟାବଲେଟ୍, ଏଡ଼େ ଏଡ଼େ ମେଡ଼ିସିନ, ଖାଲି ପେଟ ଯେଉଁଟା ଖାଇବ ଏଡ଼େ ଏଡ଼େ। କଣ କରୁଛୁ? ସାଙ୍ଗମାନେ, ମା ବି କରୁଛନ୍ତି ବ୍ରତ, ଆଉ ଆଜି ସିଏ କିଛି ଖାଇନାହାନ୍ତି, ବ୍ରତ ବୋଲି କିଛି ଖାଇନାହାନ୍ତି, ଆଜି ଖାଲି ଚା ଚୁଡ଼ା, ଆମେ ବି ସେଇ ଚା ଚୁଡ଼ା ବିସ୍କେଟ। ଆଉ ମମି ଏଠି ବସିଛନ୍ତି, ବସିଥାନ୍ତୁ, ଆଉ ପୁଅ ଏଠି ଖେଳୁଛି। ଦେଖନ୍ତୁ କେତେଟା ଜିନିଷ ବ୍ୟାଗ୍ ଫ୍ୟାଗ୍ ସବୁ ଫୋପାଡ଼ିଲାଣି ତଳେ। ଆଉ ମା କ'ଣ କରୁଛନ୍ତି? ମୋର ତ ରୋଷେଇ ଅଲରେଡ଼ି ସରିଲାଣି, ଖାଲି ଶାଗ ଭଜା ହବ। ଆଉ ଚାଲନ୍ତୁ ମା କ'ଣ କରୁଛନ୍ତି ପଚାରିବା ଆଜି, ଚାଲନ୍ତୁ। ବାବା ଏପଟେ ଶୋଇପଡ଼ୁଛନ୍ତି। ସାଙ୍ଗମାନେ ଦେଖନ୍ତୁ ଆମ ରାଧାକୃଷ୍ଣ ମନ୍ଦିର, ଦେଖାଯାଉନି ନା? ସାଙ୍ଗମାନେ ଦେଖନ୍ତୁ ଆମ ରାଧାକୃଷ୍ଣ ମନ୍ଦିର, ଦେଖାଯାଉନି ନା? ଆମ ସୁନ୍ଦରୀ ମାଆକୁ ଦେଖନ୍ତୁ, ହାଏ ହାଏ କହୁନ, ସୁନ୍ଦରଟେ ନୁହଁ, ସୁନ୍ଦରଟା ଟି ଏ ସେଇ ସେଇ ବୁଢ଼ୀ ସେଇ ଝିଅଟି ସୁନ୍ଦରଟା ନୁହଁ, ଝିଅଟା ସୁନ୍ଦର ନା, ଝିଅଟା ମୁଁ ତ ବହୁଟା, ତମେ ତମେ ବୁଢ଼ୀଟା, ବୁଢ଼ୀଟା ନା। ଆଜି ବ୍ରତ କରିଛନ୍ତି ମା, ଆଉ କିଛି ଖାଇନାହାନ୍ତି, ସିଏ ଉପାସ ରହିପାରନ୍ତିନି, କିନ୍ତୁ ଆଜି ବ୍ରତ ସକାଶେ ଚାହା ଚୁଡ଼ା ବିସ୍କେଟ ଖାଇକି ରହିଛନ୍ତି। ଆଜି କ'ଣ? ଆଜି ସୁଦୁଶା ବ୍ରତ, ଆଜି ଖାଇଛି ବିସ୍କୁଟ ଚାହା ଚୁଡ଼ା। ହଁ ମୁଁ କହିସାରିଲା, ହଉ ହଉ ସାଙ୍ଗମାନେ, ଏମିତି କଥା ସବୁ ଚାଲିଛି। ହଁ କ'ଣ କହିଲ? କ'ଣ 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 କହିଲ ମା? କ'ଣ କହିଲ? ଝିଅଟା ରକି କି ଜାଣି, ହଉ ସାଙ୍ଗମାନେ ଶୋଇପଡ଼, ଆଉ ସାଙ୍ଗମାନେ ଯିବା ଶାଗ ଭାଜିବା। ହଉ ଆମର ଖାଲି ରୋଷେଇବାସ ରୋଷେଇବାସ, ଖିଆ ପିଆ ଖିଆ ପିଆ ନା ମମି କଲେ ବି ଆମ ପିଲାମାନଙ୍କୁ ଭଲ ଲାଗିବ। ସେ ବି ହଁ ମାଇଲାଣି, ସେ ବି ହଁ କରୁଛି। ତୁ ଅଙ୍କଲ ଆଣ୍ଟି ଚିହ୍ନିଛୁ? ଚିହ୍ନିଛି ସେ କ'ଣ ଯେ ଇଏ କ'ଣ ବାବା, ବା ମାଆକୁ ଟିକେ ଗେଲ କରିଦେ, ମାଆକୁ ଟିକେ ଗେଲ କରିଦେ, ବା ମାଆକୁ ଟିକେ ଗେଲ କରିଦେ, ବାବା ବାକୁ ଟିକେ ଗେଲ କରିଦେ, ବାବା ମାଆକୁ ଟିକେ ଗେଲ କରିଦେ, ଏଇ ଏଇ ବାହାରେ ଆମରୁ, ତୁ ବାହାରେ ବାହାରେ କହିଲେ ବାହାରେ।
ତୁ ବାହାରେ ତୁ ବାହାରେ ତୁ କାଇଁ ଆମ ଘରେ ଆସିଛୁ ଭାଇ ଯା ବାହାରେ ବାହାର ବାହାରିଲୁ ତୁ ବାଣୁଙ୍ଗ ହଉଛି କି ଇଏ ପିଲା ବାହାରେ ତୁ ବାହାରେ ତୁ ବାହାରେ ହାତ ଲେଇ ତୁ ବାହାରେ ବାହାରେ ନା ମା କାଇଁ ମା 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 କାଇଁ ମା କଣ ଯେ ଇଏ କଣ ବାବା ବା ମା କୁ ଟିକେ ଗେଲ କରିଦେ ମା କୁ ଟିକେ ଗେଲ କରିଦେ ବା ମା କୁ ଟିକେ ଗେଲ କରିଦେ ବାବା ବା କୁ ଟିକେ ଗେଲ କରିଦେ ବାବା ମା କୁ ଟିକେ ଗେଲ କରିଦେ ତୁ ବାଣୁଙ୍ଗ ହଉଛି କି ଇଏ ପିଲା ତୁ ବାହାରେ ତୁ ବାହାରେ ନାଚି ନାଚି ଗେଟ୍ ଦ ନାଚି ନାଚି ଗେଟ୍ ଦ ନାଚି ନାଚି ଗେଟ୍ ଦ ନାଚି ନାଚି ଗେଟ୍ ଦ ନାଚେ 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 ଆରେ ଇଏ କଣ ଶୂନ ମାଗୁଛୁ ଲା ନାଚ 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 ପଢିବୁ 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 ପଢିବୁ